प्रिय ଆତ୍ମନ୍, ସପ୍ରେମ ଜୟ ଜୀବ। ପ୍ରଶ୍ନ ଉତ୍ତର ଏବଂ ଗହନ ଚିନ୍ତନ। ଅଦ୍ୱୈତ ବେଦାନ୍ତ ସହିତ ଜଡ଼ିତ ପ୍ରମୁଖ ପ୍ରଶ୍ନ ଉତ୍ତର। ପ୍ରିୟ ଆତ୍ମନ୍, ସମ୍ପୂର୍ଣ୍ଣ ଅଧ୍ୟାୟର ଚର୍ଚ୍ଚା ପରେ କିଛି ପ୍ରଶ୍ନ ସ୍ୱାଭାବିକ ଭାବରେ ମନରେ ଉଠେ। ଆଜି ଆମେ ସେହି ପ୍ରଶ୍ନମାନଙ୍କ ଉପରେ ଚିନ୍ତନ କରିବା। ଯଦି ସବୁ ବ୍ରହ୍ମ, ତେବେ ଈଶ୍ୱରଙ୍କର ସ୍ଥାନ କେଉଁଠି? ଅଦ୍ୱୈତ ବେଦାନ୍ତ ଈଶ୍ୱରଙ୍କୁ ଅସ୍ୱୀକାର କରେ ନାହିଁ, ବରଂ କହେ ଈଶ୍ୱର ବ୍ରହ୍ମ, ପରମବ୍ରହ୍ମ, ପରମେଶ୍ୱର, ଆତ୍ମା, ପରମାତ୍ମା ସବୁ ଏକ ହିଁ ତତ୍ତ୍ୱ, ପର୍ଯ୍ୟାୟବାଚୀ ମାତ୍ର। ସେ ମନ୍ଦିରରେ ନାହାନ୍ତି, ସେ ସମସ୍ତ ପ୍ରାଣୀଙ୍କ ଭିତରେ ଅଛନ୍ତି। ସର୍ବଭୂତାଶ୍ରୟ ସ୍ଥିତଃ। ଯଦି ସବୁ ଏକ, ତେବେ ପାପ ଓ ପୁଣ୍ୟ କାହିଁକି? ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧମୋକ୍ଷୟୋଃ। ଅଜ୍ଞାନୀ ତଥା ଆସକ୍ତ ମନ ହିଁ କରୁଥିବା କର୍ମ ପାପ। ଅନାସକ୍ତ ତଥା ଆତ୍ମବୁଦ୍ଧିଯୁକ୍ତ ମନ କରୁଥିବା କର୍ମ ହିଁ ପୁଣ୍ୟ ଅଟେ। ପୁଣ୍ୟ କର୍ମ ମନକୁ ଶୁଦ୍ଧ କରେ, ପାପ କର୍ମ ମନକୁ ଅଶାନ୍ତ କରେ। ଶୁଦ୍ଧ ମନଯୁକ୍ତ କର୍ମ ଆତ୍ମଜ୍ଞାନକୁ ସହଜ କରେ। ମୃତ୍ୟୁ ପରେ କ'ଣ ହୁଏ? ବେଦାନ୍ତ ମତରେ ମୃତ୍ୟୁର ଅସ୍ତିତ୍ୱ ନାହିଁ। ସୂର୍ଯ୍ୟ ଅସ୍ତ ହୋଇଗଲେ ସୂର୍ଯ୍ୟର ନାଶ ହୁଏ ନାହିଁ। ଜଳ ବାଷ୍ପ ହୋଇଗଲେ ଜଳର ନାଶ ହୁଏ ନାହିଁ। ଠିକ୍ ସେହିପରି ଏ ଶରୀରର ପରିବର୍ତ୍ତନ ହୋଇଗଲେ ଶରୀରର ନାଶ ହୁଏ ନାହିଁ। ଯାହାକୁ ଆମେ ମୃତ୍ୟୁ ବୋଲି କହୁଛୁ, ତାହା ମୃତ୍ୟୁ ନୁହେଁ, ତାହା ସ୍ଥାନାନ୍ତର ଓ ରୂପାନ୍ତର ମାତ୍ର। ଶରୀରର ନାଶ ନାହିଁ। ଅବିନାଶୀ ଠାରୁ ସୃଷ୍ଟି ସବୁ ଅବିନାଶୀ। ନଷ୍ଟ ଶବ୍ଦ ନଶ୍ ଅଦର୍ଶନେ ଧାତୁରୁ ଉତ୍ପନ୍ନ ହୋଇଅଛି। ଶରୀରର ପରିବର୍ତ୍ତନ ହେଉଛି। ବସ୍ତ୍ର ବଦଳାଇବା ପରି ଜୀବ ମଧ୍ୟ ଏକ ଦେହ ଛାଡ଼ି ଅନ୍ୟ ଦେହକୁ ଗ୍ରହଣ କରୁଛି। ଗୀତା କହନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ। କିନ୍ତୁ ଆତ୍ମା ସର୍ବସର୍ବଦା ସମାନ ରୂପରେ ଅପରିବର୍ତ୍ତିତ ରହନ୍ତି। ଗୃହସ୍ଥ ମଧ୍ୟ ଆତ୍ମଜ୍ଞାନ ପାଇପାରେ କି? ନିଶ୍ଚିନ୍ତ ଭାବରେ। ଆତ୍ମଜ୍ଞାନ ପ୍ରାପ୍ତର ଏକମାତ୍ର ମାର୍ଗ ଅଷ୍ଟାଙ୍ଗ ଯୋଗ ମାର୍ଗ ବା ପୂର୍ଣ୍ଣାଙ୍ଗ ଯୋଗ। ଜଣେ ଗୃହସ୍ଥ ହିଁ ଅଷ୍ଟାଙ୍ଗ ଯୋଗର ପ୍ରତ୍ୟେକ ଅଙ୍ଗ ଗୃହସ୍ଥାଶ୍ରମରେ ରହି କରିପାରିବ। ସଂସାରରେ ଯେତେ ଆତ୍ମଜ୍ଞାନୀ, ବଡ଼ ବଡ଼ ଯୋଗୀ, ମୁନି, ଋଷି ଥିଲେ, ସମସ୍ତେ ପ୍ରାୟ ଗୃହସ୍ଥ ଥିଲେ। ଗୁରୁଙ୍କ ଆବଶ୍ୟକତା କାହିଁକି? ଆତ୍ମଜ୍ଞାନ ପାଇଁ ଗୁରୁର ଆବଶ୍ୟକତା ନାହିଁ, ସଦ୍ଗୁରୁଙ୍କର ଆବଶ୍ୟକତା ରହିଛି। ସଦ୍ଗୁରୁ ସତ୍ୟ ଜ୍ଞାନ ଦେଇ ଆମର ଜ୍ଞାନ ନେତ୍ର ଖୋଲିବାର ପଥ ଦେଖାନ୍ତି। ବିନା ସଦ୍ଗୁରୁରେ ଆତ୍ମଜ୍ଞାନ ସମ୍ଭବ ନୁହେଁ। ସମାପନ ସନ୍ଦେଶ। ପ୍ରିୟ ଆତ୍ମନ୍, ଅଦ୍ୱୈତ ବେଦାନ୍ତ କୌଣସି ସାଧାରଣ ଜ୍ଞାନ ନୁହଁ, ସର୍ବଶ୍ରେଷ୍ଠ ଅସାଧାରଣ ଜ୍ଞାନ। ଏହା ଜୀବନର ଉପଲବ୍ଧ ଜ୍ଞାନ। ଏହା ଆତ୍ମାର ଜାଗରଣ, ଆତ୍ମଜ୍ଞାନ। ନିଜକୁ ଜାଣନ୍ତୁ, ଆତ୍ମଦୀପ ଭବ ଏବଂ ଜୀବନକୁ ଦିବ୍ୟ କରନ୍ତୁ। ଜୟ ଜୀବ।